সম্মাননীয় সভাপতি মহোদয়, পূজ্য পূজ্য গুরুমন্ত্রী এবং সামনে ভাই ସଭାରେ ମୋତେ ସାଧାରଣତନ୍ତ୍ର ଦିବସ ଉପରେ କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟବାଦ କରୁଛି। ଗଣତନ୍ତ୍ରର ଅର୍ଥ ହେଲା ଗଣ ଅର୍ଥ ଲୋକମାନେ ତନ୍ତ୍ର ଅର୍ଥ ଶାସନ। ଆମେ ସମସ୍ତେ ଜାଣିଛେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା, କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖ ଦିନ ସାଧାରଣତନ୍ତ୍ରର ପ୍ରତିଷ୍ଠାତା ହେଉଛନ୍ତି ଡକ୍ଟର ଭୀମରାଓ ଆମ୍ବେଦକର। ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ମୁଁ ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଏବେ ସିଦ୍ଧିକା ସାମଲ, ତୃତୀୟ ଶ୍ରେଣୀ।